ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ କୁନି ବ୍ଲଗ୍କୁ। ଆଖିରେ ଆଖି ନିଦ ଆଉ ସ୍ୱପ୍ନକୁ ନେଇ ମୁଁ ଚାଲି ଆଜି ଟିକେ କାମ କରିବା ପାଇଁ। रोम रोम भाइयों, सिस्टम पार देंगे। ଫାଇନାଲି ଘର ପୋଛା ବି ସରିଗଲା। Tecnologia! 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 କିଛି ମସଲା ଡବାଟା ବି ଧୋଇ ଦେଇଥିଲି, ଏବେ ସରିଗଲାଣି ସବୁ ଧୁଆ ଧୋଇ। ଚାଲନ୍ତୁ, ଆଉ କିଛି କାମ ଦେଖିବା। ତାପରେ ଏବେ ଝାଟୁଆ, ପହଁରା, ପିଢ଼ା, ପନିକି ସବୁ କିଛି ଧୋଇ ନେଇଥିଲି। ତ ଏବେ ସବୁ କିଛି ଦେଖିପାରୁଥିବେ, ପାପୋଛ, ଝାଟୁଆ, ପିଢା, ପନିକି ସବୁ କିଛି ସରିଗଲା। ପଟଟା କେତେ ପତ୍ର ପଡ଼ିକି ଅସନା ହେଇଛି। ଚାଲନ୍ତୁ, ମୁଁ ଦେଖାଉଛି ସଫା କରିକି ଆଇଛି। Tecnologia! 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 Finally ଦେଖିପାରୁଛି, କେତେ ସୁନ୍ଦର ଲାଗିଲା। ଏବେ ପୁରା ସଫା ହେଇଗଲା। ତାପରେ ଏତକ ସବୁ ଯେଉଁ ଦେଖୁଛନ୍ତି, ମାମାର ମୋର ମିଶିକି ତାକୁ ସଫା କରିକି ଆଣିକି ତାପରେ ମୁଁ ସବୁ ଛାତ ଉପରେ ଶୁଖେଇ ଦେଇଥିଲି। ଦେଖିପାରୁଥିବେ କେତେ ସାରା ଲୁଗାପଟା। ତ କ'ଣ ପାଇଁ ଏତେ ସାରା ଲୁଗାପଟା ଶୁଖିଆ ହେଉଛି, ଆପଣମାନେ ଭାବୁଥିବେ। ତ ଆଜି ହେଉଛି ଜଣେ ମାଙ୍କ ପ୍ରଥମ ଶ୍ରାଦ୍ଧ, ମାନେ ବର୍ଷିକିଆ। ତ ମୁଣ୍ଡର ପୁରା ଓଦା ହେଇଥିଲା, ମୁଣ୍ଡକୁ ଟିକେ ପୋଛି ନେଇଥିଲି ମୁଁ। ତାପରେ ପୋଛି ସାରିଲା ପରେ ସବୁ କାମ ସାରିକି ଆସିଲା ବେଳକୁ ପାଖାପାଖି 11ଟା ବେଳେ ହେଇଯାଇଥିଲା। ତାପରେ ଠାକୁର ମାନେ ଈଶାଣଙ୍କୁ ଚୂନରେ ଯେଉଁ ଲିପା ହୁଏ, କିଛି ବି ହେଇନଥିଲା। ତାପରେ ଟିକେ ଚୂନ ଲିପି ଦେଇକି ଠାକୁରଙ୍କୁ ବି ଟିକେ ପୋଛି ଦେଇଥିଲି। ପୋଛି ସାରିଲା ପରେ ଚନ୍ଦନ, ସିନ୍ଦୁର, ଫୁଲ ଲଗେଇକି ତାଙ୍କୁ ଟିକେ ପୂଜା କରିଦେଇଥିଲି। ଯେହେତୁ 2 ବର୍ଷ ହେଲାଣି ଆମ ଘରେ କିଛି ବି ଭୋଗ ହେଇନି ଠାକୁରଙ୍କ ପାଖରେ, ସେଥିଲାଗି ଟିକେ ଅଳ୍ପ କିଛି ଭୋଗ କରିଦେଇଥିଲି। ଫଳ ଭୋଗ କରିସାରିଲା ପରେ ଖାଇବା ପାଇଁ ଭୋଜିଟା ଦ୍ୱିପହରେ ହେଇଥିଲା। ଯେହେତୁ ଆଜି ସୋମବାର, ସେଥିଲାଗି ସବୁ ସାଧା ଉପରେ ହେଇଥିଲା। ଆମ ପଟେ ତ ମାନେ ଆଇଁଷ ଉପରେ ହୁଏ। ତ ଆପଣଙ୍କ ପଟେ ଆଇଁଷ ହେଇକି ସାଧା ହୁଏ, ନିଶ୍ଚୟ କମେଣ୍ଟରେ କହିବେ। ଯେଉଁମାନେ ୟୁଟ୍ୟୁବ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଫେସବୁକ୍ ଦେଖୁଛନ୍ତି, ଫଲୋ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଛୋଟିଆ କମେଣ୍ଟଟେ କରି